ଆମ ଶରୀରରେ ଥିବା ବ୍ଲଡ୍ ବ୍ଲୁ ନା ରେଡ୍? ବର୍ଷ ବର୍ଷ ଧରି ଚାଲୁଥିବା ଏହି ମିଥ୍କୁ ଚାଲନ୍ତୁ ଭାଙ୍ଗିଦେବା। ଆମ ଶରୀରର ବ୍ଲଡ୍ କେବେ ବି ବ୍ଲୁ ନୁହେଁ, ଏହା ସବୁବେଳେ ରେଡ୍ ହୋଇଥାଏ। କାରଣ ବ୍ଲଡରେ ହିମୋଗ୍ଲୋବିନ୍ ନାମକ ଏକ ପ୍ରୋଟିନ୍ ଥାଏ। ଏଥିରେ ଥିବା ଆଇରନ୍ ଅକ୍ସିଜେନକୁ ବହନ କରେ ଏବଂ ବ୍ଲଡକୁ ରେଡ୍ ରଙ୍ଗ ଦେଇଥାଏ। ଯେଉଁ ବ୍ଲଡ୍ ଅକ୍ସିଜେନରେ ଭରପୁର ହୋଇଥାଏ, ତାହା ବ୍ରାଇଟ୍ ରେଡ୍ ଦେଖାଯାଇଥାଏ ଆଉ ଯେଉଁ ବ୍ଲଡରେ ଅକ୍ସିଜେନ କମ୍ ଥାଏ, ତାହା ଡାର୍କ ରେଡ୍ କିମ୍ବା ମେରୁନ୍ ରେଡ୍ ପରି ଦେଖାଯାଇଥାଏ। ଆମ ହାତ ବା କହୁଣୀ ପାଖରେ ଥିବା ଶିରା ବ୍ଲୁ କାହିଁକି ଦେଖାଯାଏ? ଏହା ବ୍ଲଡ୍ ପାଇଁ ନୁହେଁ। ଏହା ଲାଇଟ୍ ଓ ସ୍କିନ୍ର ପରସ୍ପର କ୍ରିୟାରୁ ସୃଷ୍ଟି ହେଉଥିବା ଏକ ଅପ୍ଟିକାଲ ଇଲୁଜନ୍। ସେଥିପାଇଁ ଆମ ଆଖିକୁ ଶିରା ବ୍ଲୁ କିମ୍ବା ଗ୍ରୀନିଶ ଦେଖାଯାଏ। ଫନ୍ ଫ୍ୟାକ୍ଟ ଶୁଣିବେ? ମଣିଷ ନୁହେଁ, କିନ୍ତୁ ଅକ୍ଟୋପସ୍, ହର୍ସୁ କ୍ରାବ୍ ଭଳି କିଛି ପ୍ରାଣୀଙ୍କର ବ୍ଲଡ୍ ସତରେ ବ୍ଲୁ ହୋଇଥାଏ, କାରଣ ସେମାନଙ୍କ ବ୍ଲଡରେ ଆଇରନ୍ ପରିବର୍ତ୍ତେ କପର ଥିବା ହିମୋସାୟାନିନ୍ ନାମକ ପ୍ରୋଟିନ୍ ଅକ୍ସିଜେନ ବହନ କରେ। ବ୍ଲଡ୍ ବ୍ଲୁ ବୋଲି କେବେ ଭାବନା ଆସିଛି କି? କମେଣ୍ଟରେ ଜଣାନ୍ତୁ।